Presenting sponsor. Mathematic Jewelers, creating golden smile. Sahabayajama. ତମ ଦୁଇ ଜଣଙ୍କର ମୁଁ କିଛି ଆଡଭାଇସ୍ ଦେବା ପାଇଁ ଚାହୁଁଛି ସମ୍ପର୍କ ସବୁବେଳେ ଷ୍ଟ୍ରଙ୍ଗ ରଖିବା ପାଇଁ ନୁହେଁ କେହି କାହାକୁ କିଛି ବୁଝେଇନି ଯେତେ ଚେଷ୍ଟା କଲେ ବି ତମ ଧୋକା ମୋ ମନରୁ ଆଟଲିଷ୍ଟ ଲେଖୁନି ଆମ ଭିତରେ କ'ଣ ହେଇଥିଲା ଆକୁ କହିଛ ଅଧିକା ଆଜି ରାତି 8:30 ରେ ତାରାଙ୍ଗ ଓ ତାରାଙ୍ଗ ପ୍ଲସରେ ଅରୁନ୍ଧତୀ ଜୁଏଲର୍ସ ଆଣିଛନ୍ତି ଏ ବର୍ଷର ଶ୍ରେଷ୍ଠ ଅଫର ସାଇନ୍ ଆଣ୍ଡ ସ୍ପାର୍କଲ ସୁନା ଗହଣାର ଗଢ଼ା ମଜୁରୀ ପ୍ଲାଟ୍ 399 ଅରୁନ୍ଧତୀ ଜୁଏଲର୍ସ ମତ୍ସ୍ୟ ଲୋପରି ସ୍ୱର୍ଗୀୟ ସୁଗନ୍ଧ ପୂଜାରେ ମୁଁ ମୁଖ୍ୟ ସମାଜ ସୁପ୍ରିମ ପଟେ ଜାଣିଛି କି ଅପୂର୍ବ ସୁଗନ୍ଧ ମୁଖ୍ୟ ସମାଜ ସୁପ୍ରିମ ପକାଠି ଓଡ଼ିଶାର ଘରେ ଘରେ ପରିଚିତ ଯାଦୁ ପାଣିକନ୍ଦା ଗୋଡ଼ ଖଟା